ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ। ହଁ ଆଜ୍ଞା, ଟି20 ୱାର୍ଲଡ କପ୍ ଖବର, ଭାରତକୁ ତାରିକଙ୍କ ଚେତାବନୀ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ନିଶ୍ଚିତ ଭାବରେ କ୍ରିକେଟର ସମସ୍ତ ନ୍ୟୁଜ୍ ପାଇଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଜ୍ଞା, ପାକିସ୍ତାନୀ ସ୍ପିନର ଉସମାନ ତାରିକଙ୍କ ବୋଲିଂ ଆକ୍ସନକୁ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଛି। ମଙ୍ଗଳବାର ଟି20 ବିଶ୍ୱକପ୍ରେ ପଦାର୍ପଣ କରି ଆମେରିକା ବିପକ୍ଷରେ ତିନୋଟି ୱିକେଟ୍ ନେବା ପରେ ତାଙ୍କୁ ନେଇ ବିଶ୍ୱ କ୍ରିକେଟ ଦୁଇ ଭାଗ ହୋଇଛି। ଅଧିକାଂଶ ତାଙ୍କ ବୋଲିଂ ଆକ୍ସନ୍ ବେଆଇନ ବୋଲି ମତ ଦେଉଛନ୍ତି। ଭାରତୀୟ ସ୍ପିନର ଆର ଅଶ୍ୱିନୀ କିନ୍ତୁ ତାରିକଙ୍କୁ ସମର୍ଥନ କରିଛନ୍ତି। ଏହି ବାଦ ବିବାଦ ଭିତରେ ତାରିକ ଶସ୍ତା ଲୋକପ୍ରିୟତା ଲାଗି ଭାରତୀୟ କ୍ରିକେଟ ଦଳ ଉପରକୁ ଶବ୍ଦ ବୋମା ଛାଡ଼ିଛନ୍ତି। ତାଙ୍କୁ ଚୋକର ବୋଲି କହୁଥିବା ଭାରତୀୟ ପ୍ରଶଂସକଙ୍କୁ ମଧ୍ୟ ତାତ୍ସଲ୍ୟ କରିଛନ୍ତି। କଲମ୍ବୋରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥାବାର୍ତ୍ତା ବେଳେ ଭାରତୀୟ ଖେଳାଳିଙ୍କୁ ଚେତାବନୀ ଦେବାକୁ ଯାଇ ସେ କହିଛନ୍ତି, "ମୁଁ ଭାବୁଛି ସେମାନଙ୍କର, ମାନେ ଭାରତୀୟ ଖେଳାଳିଙ୍କର," ସେ କହିଲେ, "ମୁଁ ଭାବୁଛି ସେମାନଙ୍କ ଉପରେ ଅତିରିକ୍ତ ଚାପ ରହିବ, କାରଣ ସେମାନେ ସବୁ କଥା ଛାଡ଼ି କେବଳ ମୋ ବୋଲିଂ ଶୈଳୀ ବିଷୟରେ ଆଲୋଚନା କରୁଛନ୍ତି। ସେମାନେ ଏହାକୁ ବିରୋଧ କରୁଥିବା ଭଳି ମୋତେ ଲାଗୁଛି। ସେଥିପାଇଁ ହିଁ ସେମାନେ ଚାପରେ ରହିବେ। ମୋର କିନ୍ତୁ ଏକଥାକୁ ଖାତିର ନାହିଁ। ମୁଁ ମୋ ଖେଳ ଉପରେ ହିଁ ଧ୍ୟାନ କେନ୍ଦ୍ରୀଭୂତ କରୁଛି। ଏ ଗଣମାଧ୍ୟମ ଓ ବାହାର ଦୁନିଆରେ କ'ଣ ଘଟୁଛି, ସେ ବିଷୟରେ ମୋର ବିଶେଷ ଜ୍ଞାନ ନାହିଁ।" ନିକଟ ଅତୀତରେ ପାକିସ୍ତାନକୁ ଭାରତ ନିୟମିତ ଭାବେ ହରାଇ ଆସୁଥିଲା। କିନ୍ତୁ ଭାରତୀୟ ପ୍ରଶଂସକମାନଙ୍କୁ ପୂର୍ବ ରେକର୍ଡ ଦେଖିବାକୁ ତାରିକ ପରାମର୍ଶ ଦେଇଛନ୍ତି। "କିଛି ବର୍ଷ ତଳେ ଆମେ ଭାରତ ବିପକ୍ଷ ସବୁ ମ୍ୟାଚ୍ ଜିତୁଥିଲୁ। ଏକଥା ମଧ୍ୟ ସେମାନେ ମନେ ରଖିବା ଉଚିତ" ବୋଲି କହିଛନ୍ତି ତାରିକ। କିନ୍ତୁ ଆପଣ ଆପଣଙ୍କ ମତାମତ କ'ଣ ରଖୁଛନ୍ତି? ପାକିସ୍ତାନ, ଯିଏକି ସବୁବେଳେ ଏମିତି ଆରମ୍ଭରୁ ଡରାଉଛି, ମାନେ ଡରାଉଛି, କିନ୍ତୁ ପଛରେ ସେମିତି ତାର ପ୍ରକୃତି ନ ଛାଡ଼ିକି ପୁଣି ଥରେ ମାନେ ଏବେ ପୁଣି ଯେମିତି ଖେଳିବାକୁ ମନା କରିଥିଲା, ପୁଣି ଥରେ ଖେଳିବାକୁ ରାଜି ହୋଇଛି, ସେୟା ହିଁ ସେ କରୁଛି। ଦର୍ଶକ ବନ୍ଧୁ, ଆମେ ଦେଖାହେବା ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।